ପ୍ରଥମେ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ମକର ଚାଉଳ ବନାନ୍ତି। ମୁଁ କିନ୍ତୁ ଯେବେ ପୁରୀ ଆସିଲି, ଗୋଟେ ଡିଫରେଣ୍ଟ ଷ୍ଟାଇଲର ମକର ଚାଉଳ ବନେଇବାର ଦେଖିଲି। ଆମ ମା ମକର ଚାଉଳ ବହୁତ ବଢ଼ିଆ ବନାନ୍ତି। ଏଇଠି ମୁଁ ଆସିକି ମାଆଙ୍କଠୁ ଗୋଟେ ବେଷ୍ଟ ରେସିପି କହିଲା ଭଳିଆ ଶିଖିଛି। ଏଥରକ ମକର ସଂକ୍ରାନ୍ତିରେ ମକର ଚାଉଳ ପାଇଁ ଖୁଆ ଆମର କିଣା ହେଇନଥିଲା। ମା ଘରେ ହିଁ ଖୁଆ ମାରି ଦେଇଥିଲେ। ମକର ଚାଉଳଟା ମା ଆମର କେମିତି ଡିଫରେଣ୍ଟ ଷ୍ଟାଇଲରେ ତିଆରି କରନ୍ତି, ମୁଁ ଆପଣଙ୍କୁ କହୁଛି। ମକର ଚାଉଳରେ ଆମର ଖୁଆ ପଡ଼େ। ମା କିନ୍ତୁ ଏଥରକ ଖୁଆ କିଣି ନଥିଲେ, ଘରେ ବନେଇ ଦେଇଥିଲେ ଖୁଆ। ଖୁଆରେ କ୍ଷୀର ଆଉ ମୁଆଁ ଆସିଥିଲା, ଘିଅ ମୁଆଁ। ଘିଅ ମୁଆଁକୁ ଭାଙ୍ଗିକି ମା ବତୁରେଇ ଦେଇଥିଲେ, କାହିଁକିନା ମୁଆଁଟା ଯେହେତୁ ଟାଣ, ସେଇଟା ମିଶିବନି। ସେଥିପାଇଁ ମା ତାକୁ ଆଗ ବତୁରେଇ ଦେଇଥିଲେ। ତାପରେ ମୁଁ ଚାଉଳ ଗୁଡ଼ାକୁ ପକେଇ ଦେଇଥିଲି। ଚାଉଳକୁ କାଲି ମୁଁ ଯେତେବେଳେ ସନ୍ଧ୍ୟାବେଳେ ବତୁରେଇଥିଲି, ସେତେବେଳେ ଟିକେ ଦରଦରା କରିକି ବତୁରେଇଥିଲି। ନହେଲେ ସେଗୁଡ଼ାକ ସକାଳକୁ ଛେଚିଲା ବେଳକୁ ଭଲସେ ମିଶିବନି ମକର ଚାଉଳରେ, ଭଲ ଲାଗିବନି। ମୁଁ ଚାଉଳ ବତୁରାକୁ ପକେଇ ଦେଇ ସାରିଲା ପରେ ମା ସେପଟେ କାଜୁ ଆଉ କିସମିସ୍ ଏଗୁଡ଼ା ସବୁ ପକେଇ ଦେଇଥିଲେ। ମକର ଚାଉଳରେ ଆମର ଛେନା, ଖୁଆ, କଦଳୀ, କ୍ଷୀର, ମୁଆଁ, ନଡ଼ିଆ, କାଜୁ, କିସମିସ୍, ଗୋଲମରିଚ, ଅଳେଇଚ, ଗୁଜୁରାତି ଆଉ ଗୁଆ ଘିଅ ଏଗୁଡ଼ାକ ସବୁ ପଡ଼ିକି ହୁଏ। ତାପରେ ପ୍ରିପେୟାର ହେଇଯାଇଥିଲା ମକର ଚାଉଳ। ମୁଁ ଭୋଗ ଲଗେଇକି ଠାକୁରଙ୍କ ପାଖରେ, ଚଉରା ପାଖରେ, ଶିଳ ପାଖରେ, ତାପରେ ମନ୍ଦିର ବାହାରି ଯାଇଥିଲି। ଆମ ଗାଁର ମହାଦେବଙ୍କ ମନ୍ଦିର ପାଖରେ ଯଜ୍ଞ ଥିଲା। ଆଜିଠୁ ଯଜ୍ଞ ଆରମ୍ଭ ହେଇଥିଲା। ସେଥିପାଇଁ ମୁଁ ଯାଇଥିଲି ଆଜି ଟିକେ ମନ୍ଦିର ଟିକେ ଦର୍ଶନ କରିବା ପାଇଁ। ସେଥିରେ ବି ଆଜି ସଂକ୍ରାନ୍ତି ଥିଲା। ମୁଁ କହିଲି, ଟିକେ ମନ୍ଦିର ଯାଇକି ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରି ଆସିବା। ମନ୍ଦିରରୁ ଫେରି ମନ ଭରିକି ମକର ଚାଉଳ ଖାଇଥିଲି। ଆମ ଘରେ ମୋ ପୁଅକୁ ଛାଡ଼ିଦେଲେ ଆଉ ସମସ୍ତଙ୍କର ମକର ଚାଉଳ ବହୁତ ଫେଭରାଇଟ୍। ଆଉ କାହାର କାହାର ପସନ୍ଦ, କମେଣ୍ଟ ମାଧ୍ୟମରେ ଜଣାଇବେ। Please like, share and subscribe. Bye bye.